नयागढ़ भापुर रे महादुर्नीति जाल दस्तखत करी 80 कोटी टंका चलु काम होइनी हेले आसीछि बिल प्रमाण मिलिबा परे भी कार्यानुष्ठान सुन एभली संगीन अभियोग आसीछि पावरफुल बीजेडी नेता गयाधर परिडांक नामरे आउ अभियोग आनिछन्ति भापुर ब्लॉकर पूर्वतन ब्लॉक अध्यक्ष शांतिलता बेहरा काम न करी 80 कोटी टंका रा बिल होइतिबा बेले जाल दस्तखत करी टंका हड़प होइतिबा प्रमाणित होइछि। जाल दस्तखत करिबारे गयाधर को सहयोग करथिले भापुर ब्लॉकर वरिष्ठ किराणी ओ कैशियर हेले एजाय कौनसी कार्यानुष्ठान होइनी। सरकारी नियम अनुसार जेकोणसी बिल भाउचर रे दस्तखत करिबा बेले कैशियर और वरिष्ठ किराणी उपस्थित रहिबा बाध्यतामूलक हेले किए किपरि दस्तखत कला ताहा जानिनथिबा कहउछन्ते किराणी ओ कैशियर। ब्लॉकर मुख्य सहकारी जंत्री मध्य दस्तखत संपर्क रे किछि जानिनथिबा युक्ति बाढ़ी 80 कोटी टंकार एहि महा घोटाला को मिलिमिशि चापी देछि नयागढ़ जिला प्रशासन। ନାଇଁ ନାଇଁ ମୁଁ ଆଉ ଜାଣିନି ତାଙ୍କ ଦସ୍ତଖତ ମୁଁ ଆଗକୁ ଜାଣିନଥିଲି ମୁଁ ଦେଖିଲି ଏଇ ଦସ୍ତଖତ ଅଛି ଆଉ ଏଇଆ କଥା ଆଉ ନାଇଁ ନାଇଁ ମୋ ପ୍ରେଜେନ୍ସରେ କରାହେଇନି ନାଇଁ ମୋ ପାଖେ ପ୍ରେଜେନ୍ସରେ କରାହେଇନି କରିବା କଥା ମୁଁ ତ ଦସ୍ତଖତ ହେଇକି ଆସିଛି ଆଉ ପଠେଇବି କ'ଣ ସେଇଟା ହେଇକି ଆସୁଛି ଶୁଣନ୍ତୁ ସେଥିପାଇଁ ଯେ ନାଇଁ ନାଇଁ ଶୁଣନ୍ତୁ ନାଇଁ ନାଇଁ ସେଥିପାଇଁ ମୁଁ କିଛି କହିପାରୁନି ସେଇଟା ଆପଣ ବିଡ଼ିଓ ପଚାରିବେ ମୋତେ ଯେଉଁମାନେ ହିଁ ଶୁଣନ୍ତୁ ମୋତେ ରେକର୍ଡ଼ ଯେଉଁମାନେ ହିଁ ଅନ୍ୟ କେହି ଦେବେ ନାହିଁ ହେଲା କେବଳ ଯେଉଁମାନେ ଦିଅନ୍ତି ସେମାନେ କରିକି ଆଣି ଦିଅନ୍ତି ସେ କେଉଁଠି କରନ୍ତି ସେଇଟା ମୁଁ କହିପାରିବି ମୁଁ ବିଲ୍ଟା ଆମେ କାମ କଲା ପରେ ଯେଉଁମାନେ ସିଗ୍ନେଚର୍ ଭିତରେ ସେଇଟା ନାହିଁ ମୁଁ କହିପାରିବିନି କାହିଁକିନା ଆମର ଦାୟିତ୍ୱ ହେଲା ଫିଲ୍ ଅଫିସର ଫିଲ୍ ଆମେ କାମ କରୁ ଯେଉଁମାନେ ମେଜରମେଣ୍ଟ କଲା ପରେ ମୁଁ ଚେକ୍ କରେ ନିୟମଟା ମୋତେ ଜଣା ନାହିଁ କିନ୍ତୁ ସେଇଟା ଅଫିସ୍ ବୁଝିବ ଆମେ ଏତେ ଆମର ମୁଣ୍ଡ ଆମର ଶୁଣନ୍ତୁ ଆମ ରିକ୍ସ ହେଲା ଆମେ କାମ କେମିତି ହେଲା କାମ ଠିକ୍ ହେଇଛି ନା ନାହିଁ ସେତିକି କରିଦେଲା ପରେ ଆମେ ସବମିଟ୍ କରିବୁ। ଯେଉଁମାନଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷଙ୍କ ନାମରେ ଦସ୍ତଖତ ହେବା କଥା ସେହି ସରକାରୀ ଅଧିକାରୀଙ୍କୁ କାହା ସ୍ୱାର୍ଥରେ ସୁରକ୍ଷା ଦେଉଛି ଜିଲ୍ଲା ପ୍ରଶାସନ। ଏହି ଦୁଇ ସରକାରୀ ଅଧିକାରୀଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଦୁର୍ନୀତି ଅଭିଯୋଗର 6 ମାସ ପରେ ବି କାହିଁକି ଚୁପ୍ ନୟାଗଡ଼ ଜିଲ୍ଲାପାଳ? ଦେଖନ୍ତୁ ଦୁର୍ନୀତି ସମ୍ପର୍କରେ ପ୍ରଶ୍ନ ପଚାରିବାରୁ କିପରି ଏଡ଼ାଇ ଯାଉଛନ୍ତି ଜିଲ୍ଲାପାଳ ପୋମା ଟୁଡୁ। 80 କୋଟି ଟଙ୍କା ଭାପୁର ବ୍ଲକରେ ଏନ୍ଆର୍ଜେସି ସିଷ୍ଟମରୁ କିଣି ହରଲ ହରିଲୁଟୁ କରି ଖାଇଯାଇଛନ୍ତି ଫଲ୍ସ ବିଲ୍ କରିକି, ଯେଉଁଟାକି ବିଧିବଦ୍ଧ ତଦନ୍ତ ପାଇଁ ଆମେ ବହୁବାର ଜଣାଇଲା ପରେ ତାହା ବର୍ତ୍ତମାନ ଶୁଣାଯାଉନାହିଁ ଏବଂ ପୂର୍ବରୁ ଆମେ ମଧ୍ୟ ଏଥିପାଇଁ ଅନଶନରେ ବସିଥିଲୁ ଧର୍ମଘଟ କରୁଛୁ ସବୁବେଳେ ଏଇଟା କହୁଛୁ କିନ୍ତୁ ତାହା କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ମୁଁ ଦୁଃଖର ମୋତେ ଦୁଃଖ ଲାଗୁଛି ଯେ ଆମେ ଗଣତନ୍ତ୍ର ଭିତରେ ଅଛୁ ନା ଗଣତନ୍ତ୍ର ବାହାରେ ଅଛୁ କି ରାଜତନ୍ତ୍ରରେ ଅଛୁ ତାହା ମୁଁ ନିଜେ ହୃଦୟଙ୍ଗମ କରିପାରୁନାହିଁ। ମୁଁ ଭାବୁଛି ଏହା ଗଣତନ୍ତ୍ର ନୁହେଁ, ବୋଧେ ହୁଏ ରାଜତନ୍ତ୍ର। ମିଡ଼ିଆ ମାଧ୍ୟମରେ ଏହା ଲୋକଲୋଚନକୁ ଆସୁ ଯେଉଁଟାକି ହଲିଉଡ଼ରୁ ଲୋକମାନେ ରକ୍ଷା ପାଆନ୍ତୁ ଏବଂ ରାସ୍ତାଘାଟ ନିର୍ମଳ ହେଉ ଏବଂ ସରକାରଙ୍କର ପ୍ରୟାସ ସଫଳ ହେଉ ଏଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଦୁର୍ନୀତିକୁ ସ୍ୱୀକାର କରିଛି ଜିଲ୍ଲା ପ୍ରଶାସନ, ହେଲେ ଦୁର୍ନୀତିଗ୍ରସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି, ଯାହା ଏବେ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।